ଖରାବେଳ ଖାଇବାରେ ଗରମ ଭାତ ସହିତ ଡାଲମା ଏବଂ ଭଜା ଆଉ ଦହି ଖାଇସାରିଲା ପରେ ଆଜି ସ୍ପେଶାଲ ଦହିବରା ପାଇଁ ପ୍ରିପାରେସନ୍ ଚାଲିଲା। ବିରିକୁ ଧୋଇ ଦେଇ ଭଲ ଭାବେ ଚୋପା ଛଡ଼େଇ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ବାଟିଦେବି। ବିରି ଏବେ ଭଲ ଭାବେ ଚିକଣକି ବାଟି ହେଇଯାଇଛି। ବିରିକୁ ବାଟି ଦେଇ ରଖି ସାରିଲା ପରେ ଆଳୁଦମ ପାଇଁ ଆଳୁ ମଟରକୁ ସିଝେଇ ଦେବା। ତରକାରୀରେ ମୁଁ ଲଙ୍କା ଗୁଣ୍ଡ ବ୍ୟବହାର କରିବି ନାହିଁ, ସେଥିପାଇଁ ଗଛରେ ଫଳିଥିବା ଗୋଟେ କଞ୍ଚା ଲଙ୍କାକୁ ଛିଡ଼େଇ ଆଣିବା। ତରକାରୀ ପାଇଁ ମୁଁ ଏଠି କିଛି ଟମାଟୋ ଏବଂ ପିଆଜ ଆଉ ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏଠି ମୁଁ ଗୋଟେ ଆମ୍ବ ଅଦା ଖଣ୍ଡେ ନେଇଛି, ଗୋଟେ କଞ୍ଚା ଲଙ୍କା ଏବଂ କିଛି ଭୃଷଙ୍ଗ ପତ୍ର ଛୁଙ୍କ ପାଇଁ। ଏଠି ଦେଖନ୍ତୁ, ଆଳୁଦମ ମୋର ସିଝି ସାରିଲାଣି। ମୁଁ ଏବେ ଆଳୁଦମକୁ କାଢ଼ିଦେବି। ଆଳୁଦମ ଏବଂ ମଟର ତରକାରୀକୁ ମୁଁ ଅଲଗା ଅଲଗା କରିଛି। ଏବେ ବାଟିକି ରଖିଥିବା ବିରିକୁ ଭଲ ଭାବେ ଗୋଟେ ଡିରେକ୍ସନରେ ଫେଣିଦେବା। ବିରି ଆମର ଭଲ ଭାବେ ଫେଣି ହେଇଛି କି ନାହିଁ, ଗୋଟେ ଗିନାରେ ପାଣି ନେଇ ଆମେ ତାକୁ ଚେକ୍ କରିବା। ହେଇଥିବା ବିରିଟି ଯଦି ପାଣିରେ ଭାସିଲା, ତେବେ ଆମର ବିରି ଭଲ ଭାବେ ଫେଣି ହେଇସାରିଛି। ମୁଁ ସେଇ ବିରି ଫେଣରେ ବଡ଼ 2 ଚାମଚ ସୁଜି ଦେଇ ଦେଉଛି। ସୁଜିକୁ ବିରି ସହିତ ଫେଣ୍ଟି ଦେଇ ତାକୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି ଏବଂ ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେଉଛି। ବରା ଗୁଡ଼ିକ ଯେପରି ମୋର ଦହି ପାଣି ଭିତରେ ବୁଡ଼ିକି ରହିବ, ମୁଁ ସେହି ହିସାବରେ ପାଣି ନେଇଛି। ମୁଁ ସେ ଦହି ପାଣିରେ କିଛି କୋରା ହେଇଥିବା ଆମ୍ବ ଅଦାକୁ ପକାଇ ଦେଉଛି। ଦହି ପାଣିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବେ ଚାମଚ ସାହାଯ୍ୟରେ ଫେଣ୍ଟି ଦେଇ ରଖିଦେବା। ଏବେ ଆମେ କଡ଼େଇରେ ତେଲ ଗରମ କରି ବରା ଗୁଡ଼ିକୁ ଛାଣିବା। ତେଲ ମୋର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଗ୍ୟାସ୍ ହାଇରେ ଦେଇଦେଲେ ବରା ଗୁଡ଼ିକ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତା ପାଇଁ ବରା ଗୁଡ଼ିକୁ ଆମେ ତେଲରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା ନାହିଁ। ତେଲରୁ କାଢ଼ି ସାରିବା ପରେ ଆମେ ଏମିତି ଗୋଟିଏ ପାଣି ଜାଗାରେ ରଖିଥିବା, ସେଥିରେ ଦେଇଦେବା, ଯାହାଫଳରେ ଏକ୍ସଟ୍ରା ତେଲ ବାହାରିଯିବ। ବରା ଗୁଡ଼ିକରୁ ତେଲ ଛାଡ଼ିବା ପରେ ଆମେ ହାତ ସାହାଯ୍ୟରେ ଏମିତି ଚାପି ଦେଇ ଦହି ପାଣିରେ ବରା ଗୁଡ଼ିକୁ ଛାଡ଼ିଦେବା। ଏଥିରେ ଯେହେତୁ ଲଙ୍କା ଗୁଣ୍ଡ ମୁଁ ବ୍ୟବହାର କରିନାହିଁ, ସେଥିପାଇଁ ଟିକେ ଦହି ପାଣିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବେ ଚକଟି ନେଉଛି। ଏଠି ଦେଖନ୍ତୁ, ମୋର ଦହିବରା ପାଇଁ ସବୁ ଜିନିଷ ରେଡ଼ି ହେଇସାରିଛି। ଏଠି ଦହି ବରା ଅଛି ଏବଂ ଏଠି ପିଆଜ ଆଉ ଧନିଆ ପତ୍ର କଟା ହେଇଅଛି। ଏଠି ମଟର ତରକାରୀ ଅଛି, ଆଳୁଦମ, ରାଗ ପାଇଁ କଞ୍ଚା ଲଙ୍କାକୁ ଦହି ପାଣିରେ ଚକଟିକି ରଖିଛି। ଦହିବରାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ପିଙ୍କ ସଲ୍ଟ, ଜିରା ଗୁଣ୍ଡ ଆଉ ସେଉ ରଖିଛି। ତ ସମସ୍ତେ କିଣିକି ଖାଉଥିବେ, କିନ୍ତୁ ଏମିତି ଥରେ ଦହିବରା ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ଦହିବରା ରେସିପିଟିକୁ ତିଆରି କରିବା ପାଇଁ ଅଧିକ ସମୟ ଏବଂ ପରିଶ୍ରମ ଲାଗିପାରେ, କିନ୍ତୁ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଆମେ ଯଦି ଘରେ ରହି ଆମ ପରିବାରକୁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଦେଇପାରିଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ନିଜେ ରୋଷେଇ କରି ନିଜ ଘର ଲୋକଙ୍କୁ ଖାଇବାକୁ ଦେବାରେ ଯେଉଁ ଶାନ୍ତି ଆଉ ଆନନ୍ଦ ଥାଏ, କୌଣସିଥିରେ ବି ପାଇବେ ନାହିଁ।